ବନ୍ଧୁ କ'ଣ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟୁଛି। ଏହାକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କର ପ୍ରଥମ ପତ୍ନୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, କ'ଣ କହିଛନ୍ତି ଅଭିନେତ୍ରୀ ବର୍ଷା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅନୁଭବକୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବଙ୍କର ଆଗକୁ ଆସୁଥିବା ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂରେ ଅନୁଭବ ମହାନ୍ତି ବେଦିରେ ବସିବାର ଫଟୋ ଭାଇରାଲ ହେବାର ଲାଗିଛି ଏବଂ ଭିଡ଼ିଓ କ୍ଲିପ୍ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ସାଉଁଟିଛି। କିନ୍ତୁ ଆମେ ଆପଣମାନଙ୍କୁ ଏହା ପଛରେ ପ୍ରକୃତ ସହିତ ଜଣାଇ ରଖିବୁ କି ଅନୁଭବ ରିଏଲ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍ରେ ଅର୍ଥାତ୍ ଫିଲ୍ମ ସୁଟିଂରେ ଦ୍ୱିତୀୟ ବିବାହ କରିଛନ୍ତି, ସ୍ୱପ୍ନାଙ୍କୁ ବିବାହ କରିଛନ୍ତି ଅନୁଭବ। ଆପଣମାନେ ଏହି ସିନ୍କୁ ଫିଲ୍ମରେ ହିଁ ଦେଖିବାକୁ ପାଇବେ। କିନ୍ତୁ ଏହାକୁ ନେଇ ବର୍ଷା ବେଶ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନୁଭବଙ୍କର ପ୍ରଥମ ପତ୍ନୀ ଥିଲେ ବର୍ଷା, ତାଙ୍କର ବିବାହ ପରେ ତାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି, ହେଲେ ଏହାକୁ ନେଇ ବର୍ଷା ବେଶ ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ଷା କ'ଣ କହିଛନ୍ତି ଅନୁଭବଙ୍କର ଏହି ଫଟୋକୁ ନେଇ, ଅନୁଭବଙ୍କର ଏହି ସିନ୍କୁ ନେଇ, ଭାଇରାଲ ଭିଡ଼ିଓକୁ ନେଇ? ବର୍ଷାଙ୍କୁ ଯେତେବେଳେ ଏ ସମ୍ପର୍କରେ ପଚରାଯାଇଥିଲା, ବର୍ଷା ଏତେ କିଛି କହିନାହାନ୍ତି, କେବଳ ସେ ଏତିକି କହିଛନ୍ତି ଯେ ଆପଣମାନେ କ'ଣ ପାଇଁ ରିଏଲ ଲାଇଫ୍ ଏବଂ ରିଲ୍ ଲାଇଫ୍କୁ ଏକଜୁଟ୍ କରୁଛନ୍ତି। ସେ ରିଏଲ ଲାଇଫ୍ରେ ଯେମିତି ହୁଅନ୍ତୁ ତାଙ୍କ ବିଷୟରେ ମୁଁ କିଛି କହିପାରିବିନି ଏବଂ ସୋସିଆଲ ମିଡ଼ିଆରେ ଯାହା ବି ଭାଇରାଲ ହେଉଛି ତାହା ହେଉଛି ତାଙ୍କ ରିଲ୍ ଲାଇଫ୍ରେ ଅର୍ଥାତ୍ ଫିଲ୍ମର ସୁଟିଂ ସେଟ୍ର ଫଟୋ ଏବଂ ଭିଡ଼ିଓ। ତେଣୁ ତାହାକୁ ନେଇ ପର୍ସନାଲ ଲାଇଫ୍ ସହିତ ଯୋଡ଼ିବା କୌଣସି ବି ଆବଶ୍ୟକତା ନାହିଁ, ଏହା ଆଦୌ ଠିକ୍ ନୁହେଁ। ହେଇପାରେ ଅନୁଭବ ଏବଂ ମୋ ଭିତରେ ତିକ୍ତତା ଲାଗିଥାଇପାରେ, ଆମର ଏହି ପର୍ସନାଲ ମ୍ୟାଟର୍କୁ ଆମକୁ ସମାଧାନ କରିବାକୁ ଦିଅନ୍ତୁ, ଆପଣମାନେ ଏହାଠୁ ଦୂରେଇ ରୁହନ୍ତୁ। ଏହା ସହିତ ସେ କହିଛନ୍ତି ଯେ ଆପଣମାନଙ୍କ ନିକଟରେ ଖୁବ୍ ଶୀଘ୍ର ଏହି ଫିଲ୍ମର ଟ୍ରେଲର ମଧ୍ୟ ଆସିଯିବ। ଆପଣମାନେ ନିଶ୍ଚିତ ଅନୁଭବଙ୍କର ସେ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରକୁ ନିଶ୍ଚିତ ଭାବରେ ଥିଏଟରକୁ ଯାଇ ଦେଖିପାରିବେ। ଆପଣମାନଙ୍କୁ ଯଦି ପସନ୍ଦ ଆସିବ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।